ମାଝୀଙ୍କ ମିଳିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବୋଧନ ଆଉ ଏସ୍ପିଙ୍କୁ କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଅପରାଧୀ ଯେଉଁ ପଦ ମର୍ଯ୍ୟାଦାରେ ଥିଲେ ବି କାର୍ଯ୍ୟାନୁଷ୍ଠାନ ହେବ କୌଣସି ପ୍ରକାର ଅବହେଳାକୁ ଆମ ସରକାର ବରଦାସ୍ତ କରିବନି ଆମେ 8 ଘଣ୍ଟାର ଡ୍ୟୁଟିରେ ସୀମିତ ନୁହେଁ ମୁଁ ରାତି 12 ଯାଏଁ ଲୋକସେବା ଭବନରେ ରହୁଛି ହୋମଗାର୍ଡଙ୍କ ପୁନଃ ନିଯୁକ୍ତି ପାଇଁ ନିଷ୍ପତ୍ତି ନିଆଯାଇଛି ଖୁବ୍ ଶୀଘ୍ର 2298 ହୋମଗାର୍ଡ ପୁନଃ ନିଯୁକ୍ତି ହେବ ଫିଲ୍ଡ ଡ୍ୟୁଟି ପାଇଁ ପ୍ରତି ଥାନାରେ ଗୋଟିଏ ବାଇକ୍ ଅଛି ଖୁବ୍ ଶୀଘ୍ର ଥାନାରେ 2ରୁ 4 ଚକିଆ ଗାଡ଼ି ମଧ୍ୟ ବଢ଼ାଯିବ ଥାନାରେ ଏସ୍ଆଇ ଏଏସ୍ଆଇ ଆଇଆଇସିଙ୍କ ନାଁରେ ବାଇକ୍ ଦିଆଯିବ ଥାନାରେ ମହିଳାଙ୍କ ପ୍ରତି ଉଚିତ ବ୍ୟବହାର ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଥାନାକୁ ଆସୁଥିବା ଲୋକଙ୍କ ଅଭିଯୋଗ ଧୈର୍ଯ୍ୟର ସହ ଶୁଣନ୍ତୁ ମହିଳାଙ୍କ ଅଭିଯୋଗକୁ ଗୁରୁତର ସହ ନିଆଯାଉ ଯେତେବେଳେ ଆସିବେ ଶୁଣନ୍ତୁ ରାତି 2ଟାରେ ଆସିଲେ ବି ଶୁଣିବେ ରାତିର ଅଭିଯୋଗକୁ ଗୁରୁତର ସହ ନିଅ ଧୈର୍ଯ୍ୟର ସହ ଶୁଣି ମାମଲା ରୁଜୁ କର ପୋଲିସ ଲୋକଙ୍କର ବନ୍ଧୁ ହେଉ ଥାନାରେ ମହିଳା ଓ ଶିଶୁ ଡେସ୍କକୁ ଅଧିକ କ୍ରିୟାଶୀଳ କରାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ସେପରି ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ ମାଓ ଦମନ ପାଇଁ ସମସ୍ତ ଉପକରଣ ଯୋଗାଇ ଦିଆଯିବ ରାଜ୍ୟ ପୋଲିସ ଓ କେନ୍ଦ୍ର ସୁରକ୍ଷା ବଳ ସହାୟତାରେ ସ୍ଥିତି ସୁଧୁରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି ଏ 22 ବର୍ଷ ଅର୍ଥାତ 2022 ମସିହା ସୁଦ୍ଧା ମହିଳା ହିଂସା ବିରୁଦ୍ଧରେ ଦଣ୍ଡବିଧାନର ହାର ହେଉଛି ପ୍ରାୟ 9.73%, ଯାହାକି ଅତ୍ୟନ୍ତ ନୈରାଶ୍ୟଜନକ। ଏହା ଯେକୌଣସି ମାନଦଣ୍ଡରେ ଗ୍ରହଣୀୟ ନୁହେଁ। ଏହାର କେବଳ 2ଟି ଅର୍ଥ, ହୁଏତ ପୋଲିସର ତଦନ୍ତ ଠିକ୍ ଭାବରେ ହେଉନାହିଁ, କିମ୍ବା ତ୍ୱରିତ ଦଣ୍ଡବିଧାନ ପାଇଁ ବିଭାଗର ଆନ୍ତରିକତା ନାହିଁ। କିନ୍ତୁ ଆମ ସରକାର ଏହାକୁ କୌଣସି ପ୍ରକାରରେ ବରଦାସ୍ତ କରିବେ ନାହିଁ। ମୁଁ ପୋଲିସ ମହାନିର୍ଦ୍ଦେଶକଙ୍କୁ କହିବି, ମହିଳା ହିଂସା ସମ୍ବନ୍ଧରେ ଜିଲ୍ଲାୱାରୀ ଓ ହିଂସା ପ୍ରକାର ୱାରୀ ବିସ୍ତୃତ ତଥ୍ୟ ପ୍ରଦାନ କରିବା ସହିତ ପ୍ରତି ଜିଲ୍ଲାରେ ଦଣ୍ଡବିଧାନ କନଭିକ୍ସନ ତଥା ଦଣ୍ଡବିଧାନ ପେଣ୍ଡିଂ ଷ୍ଟାଟସ୍ ଓ ତାହାର କାରଣ ବିଷୟରେ 1 ସପ୍ତାହ ମଧ୍ୟରେ ତଥ୍ୟ ଦେବେ। ଏହାକୁ ସଠିକ୍ ଭାବେ ଅନୁଧ୍ୟାନ କରିସାରିବା ପରେ ଆଇନ ବିଭାଗ ସହିତ ପରାମର୍ଶ ବିମର୍ଶ କରି ଭବିଷ୍ୟତର କାର୍ଯ୍ୟପନ୍ଥା ମଧ୍ୟ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ। ତେଣୁ ପୋଲିସର କାମ ହେଉଛି କେବଳ ନ୍ୟାୟପୂର୍ଣ୍ଣ ବ୍ୟବହାର ନୁହେଁ, ଏହା ସାଧାରଣରେ ଦେଖାଦେବା ଉଚିତ। ଯେମିତି ଇଂରାଜୀରେ କୁହାଯାଏ, ନଟ୍ ଓନ୍ଲି ଗିଭିଂ ଜଷ୍ଟିସ୍ ବଟ୍ ସୁଡ୍ ବି ସିନ୍ ଟୁ ବି ଗିଭିଂ ଜଷ୍ଟିସ୍। ଆଶା କରୁଛି ଏହି ଦିଗ ପ୍ରତି ପୋଲିସକୁ ବିଭିନ୍ନ ସ୍ତରରେ ନେତୃତ୍ୱ ଦେଉଥିବା ଅଧିକାରୀମାନେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବେ। ବିଗତ ବର୍ଷଗୁଡ଼ିକରେ ରେକର୍ଡ ଦେଖିଲେ ମୋ ମନକୁ ଗଭୀର ଆଘାତ ଲାଗିଛି। ମହିଳାଙ୍କ ବିରୁଦ୍ଧରେ ଅସଦାଚରଣ, ଯାହାକୁ ସାଧାରଣ ଭାବେ ଇପ୍ ଟିଜିଂ କୁହାଯାଏ, ଓଡ଼ିଶାରେ ଦୁର୍ଭାଗ୍ୟଜନକ ଭାବରେ ଇଏ ଅଧିକ ଅଛି। ମୁଁ ଏଥିପାଇଁ ମର୍ମାହତ। ତେଣୁ ପୋଲିସ ବିଭାଗର ଏଥିପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ କରିବା ଦରକାର ଆମ ରାଜ୍ୟରେ ଛାତ୍ରୀ, ଯୁବତୀ ଏବଂ ମହିଳା ଭାବେ ଅପରାଧର ସ୍ୱଚ୍ଛାରେ ସ୍ୱଇଚ୍ଛାରେ ବିଚରଣ ଯେଭଳି ଭାବରେ କରିପାରିବେ, ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଯାହା ସବୁ କରିବା ଆବଶ୍ୟକ ତୁରନ୍ତ କରନ୍ତୁ। ଏକ ସଭ୍ୟ ସମାଜରେ ଏ ପ୍ରକାର ଘୃଣ୍ୟ କାର୍ଯ୍ୟର କୌଣସି ସ୍ଥାନ ନାହିଁ। ଥାନାକୁ ନ୍ୟାୟ ପାଇଁ ଆସୁଥିବା ଲୋକମାନଙ୍କ ପ୍ରତି, ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା ଓ ବିଶୃଙ୍ଖଳାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ। ଆମେ ଯେହେତୁ ଆମ କର୍ତ୍ତବ୍ୟ ଇଏ ଯେ ରାତି ଯିଏ ଆସିବ ଏବଂ ମହିଳା ଯଦି ଆସିବ ତାହେଲେ ଆହୁରି ଇଏ ନିଶ୍ଚିତ ଭାବରେ ସ୍ପର୍ଶକାତର କଥା। ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।